ଖୋଲା ଆକାଶ ତଳେ ସୁନାର ଫସଲ, ମଣ୍ଡିକୁ ଉଠୁନି ଧାନ, ଶୀତ କାକଟ ସହ ଧାନ ବସ୍ତା ଜଗିଛି ଚାଷୀ। ଏ ଦୃଶ୍ୟ ହେଉଛି ରେଳାଖୋଲ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବଡ଼ମାଳ ଧାନମଣ୍ଡିର। ଏଠାରେ ପ୍ରାୟ ପାଞ୍ଚ ଦିନ ହେଲା 4000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। କଟନି ଛଟନି ପାଇଁ ଉଠିପାରୁନି ବସ୍ତା, କ୍ୱିଣ୍ଟାଲ ପିଛା 4-5 କିଲୋ କଟନି ଛଟନି କରାଯାଉଛି, ଫଳରେ ମଣ୍ଡିରୁ ମିଲ୍କୁ ଉଠିପାରୁନି ଧାନ ବସ୍ତା, ଯାହାକୁ ନେଇ ସମବାୟ ସମିତି ସମ୍ମୁଖରେ ଧାନ ବସ୍ତା ଜଗି ବସିଛି ଚାଷୀ। ଶୀତ କାକର ସହ ବେଶ ଦୟନୀୟ ଅବସ୍ଥାରେ ଦିନରାତି ଉଜାଗର ରହୁଛି ଚାଷୀ। ସମବାୟ ସମିତି ଓ ମିଲର୍ସଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ପେଶି ହେଉଥିବା ଅଭିଯୋଗ ହୋଇଛି। ଆର୍ ବହୁତ ଅସୁବିଧାରେ ଆମେ ଜୀବନଯାପନ କରୁଛୁଁ। ମିଲର୍ମାନେ ଆସୁଛନ୍, ଆସିକିରି ନାନା ପ୍ରକାର କଥା କହୁଛନ୍। ତାଙ୍କୁ କ୍ୱିଣ୍ଟାଲ ପିଛା 5-5 କେଜି 4-4 କେଜି ଲେଖାଁ ଦିଅ କଟନି ଛଟନି ହିସାବରେ, ସେଇଥିରେ ଆମେ ରାଜି ନାଇଁ ହେବା କି ଧାନଟା ପଡ଼ି ରହିଛି। ମିଲର୍ ଡକା ହେଇଥିଲା ଯେତେବେଳେ କାଲି ସେମାନେ ଆସିଲେ ଯେ ଆମକୁ କହିଲେ ତୁମ ଧାନ ସବୁ ଆଣ ଆଉ ଚେକ୍ କରିବା ବୋଲିକିରି। ମୋର ଧାନ ବି ମୁଁ ଦେଇଥିଲି ଆଜି ଚେକ୍ କରିବାର ଲାଗି। ଚେକ୍ କରାହେଲା ସେଥିରୁ ଆଜ୍ଞା ଯେ ଏତେ କ୍ୱାଲିଟି ଧାନ ଖୋଜିଲେ ସେମାନେ, ଯେନ୍ଟାକି ଆମ ଜୀବନରେ ଦେଖିନାହିଁ। ସେଇଟା ବହୁତ ସଫା କଲା ପରେ ବି ମୋର ଧାନ ଯେନ୍ଟାକି ଆର୍ ଏମ୍ ସି ବାଛିଲା ପରେ ଫେର୍ ବି ତାଙ୍କର ଯେନ୍ ମିଲର୍ 3ଟା ଆସିଥିଲେ, ତାପରେ ବି ଯେନ୍ ଧାନର ଦାଗ ଯାହା କିଛି ସେମାନେ ସବୁ ବହୁତ ଭଲ ଧାନ ଖୋଜିଲେ। କେତେ ଦିନ ରହିଲ ନା? 5 ଦିନ, ମୋର 5 ଦିନ ରହିଲା। 5 ଦିନ ସରକାରଙ୍କ ବ୍ୟବସ୍ଥା ଅନୁସାରେ FAQ ମାନର ଧାନ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଏ। ତ ମୁଁ ଟେଷ୍ଟ ରିପୋର୍ଟ ଦେଖୁଥିଲି, ତ ଚାଷୀମାନଙ୍କର FAQ ନାହିଁ, ତାର କ'ଣ ସମସ୍ୟା ଅଛି, କ'ଣ ସମାଧାନ ହୋଇପାରିବ, କେମିତି ସଫା ହୋଇପାରିବ, କେମିତି ସମସ୍ୟାର ସମାଧାନ ହୋଇପାରିବ, ତା ବ୍ୟବସ୍ଥା ମୁଁ କରିବି। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଏ ବିଷୟରେ ମୁଁ ଆଲୋଚନା କରିବି, ଆଉ ଯାହା ସମାଧାନ ରାସ୍ତା ବାହାରି ପାରିବ ମୁଁ ନିଶ୍ଚୟ ଅତି ଶୀଘ୍ର ତାର ସମାଧାନର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରିବି। ହଁ, ମୁଇଁ ତ ବ୍ୟକ୍ତିଗତ ଜାଣିଛି, ଆମେ ସବୁବେଳେ ଆସୁଛେ ବି ମଣ୍ଡିକେ, ଚାଷୀମାନଙ୍କ ସାଙ୍ଗରେ ବି ଆମେ ସବୁବେଳେ ଅଛୁ। ଆମେ ଚାଷୀମାନେ ତାଙ୍କର ସେମାନେ କହୁଛନ୍ତି ସବୁ ଭଲ ଧାନ ଆଣିଛନ୍, ଆର୍ ଆମେ ଦେଖବାର୍ ଲାଗି ପାଉଛୁ ଭଲ ଧାନ ବି ଆଣିଛନ୍। କିନ୍ତୁ ଯିଏ ଥିଲେ ମିଲର୍ସର ଏଜେଣ୍ଟ, 2 ଦିନ ଆଗରୁ ସେ ଆମେ 4 କେଜି କାଟବାର୍ ଲାଗି କମ୍ପଲସରି ବୋଲି ସେମାନେ କହିଲେ, ଯାହାଦ୍ୱାରା ଚାଷୀମାନେ ଡକ୍ ଠକ୍ ଜବାବ ଦେଲେ, ମନା କରିଦେଲେ ଧାନ ଦେବାର ଲାଗି। କୁଚିଣ୍ଡାରେ ମଧ୍ୟ ଚାଷୀମାନଙ୍କର ସମାନ ଅବସ୍ଥା। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପାଲି ଓ ଡୁମେରମୁଣ୍ଡା ମଣ୍ଡିରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ମିଲର୍ସଙ୍କ ମନମାନି ଯୋଗୁଁ କଟନି ଛଟନିର ଶିକାର ହେଉଛନ୍ତି ଚାଷୀ, ଫଳରେ ଶୀତ କାକର ସହ ଧାନ ବସ୍ତା ଜଗି ବସିଛି କୃଷକ। ମାସେ ହେଲା ମଣ୍ଡି ଖୋଲାଯାଇଥିଲେ ବି ସ୍ୱାଭାବିକ ହୋଇପାରୁନି ଧାନ କିଣା, ଫଳରେ ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। କାଣା ଅଛି ଅସୁବିଧା ଦେଖୁ, ମଣ୍ଡିରେ ଏତେ ଧାନ ପଡ଼ିଛି ସବୁ, ମାନେ ମୌସମ ଯେ ବର୍ଷା ଆସିଲା, ଟୁପ୍ଟା ବର୍ଷା ପଡ଼ିଲାନ ସବୁ, ଏତେ ଧାନ ପଡ଼ିଛି ଏଠାନେକା, ସବୁ ବର୍ଷା ସବୁ ଭିଜି ଭିଜିକିରି ଆମେ ମାନେ ନିଆଁ ତାପିକିରି ବସିଛୁ ଏଠାନେକା। ଆଉ ଧାନ କେବେ ଉଠବାର ମାନେ ଗଭର୍ଣ୍ଣମେଣ୍ଟ କେବେ ଚେଷ୍ଟା କରବାର ସବୁ ବେଲେ ଆମର ଲାଷ୍ଟ ମାନେ ଲାଷ୍ଟ ଧାନ ଭିଜିଗଲେ ଆମର ସବୁ ନୁକସାନ ସବୁ ହେବା ଏତିକି ସବୁଟା, ସେଥିଲାଗି ଆମେ ନିଆଁ ତାପିକିରି ଧାନକେ ଯୁଗି ଯୁଗିକିରି ମାନେ ମୁସ୍କିଲ ହୋଇଗଲୁନ। ଯଦି ଧାନ ନି ଉଠବା ବୋଲେ ଆଉ ସେ 25 ତାରିଖ ତୁ କ'ଣ ଲେପ୍ସ ହେଇଯିବା, ସମସ୍ତେ କହୁଛନ୍ ଯାହା ବୋଲେ ଧାନ ମାନେ କେନ୍ତି କରିବେ କାଣା କରିବେ ମୁଇଁ କିଛି ଆଉ ଭାବିନି ପାର୍ବା। ଧାନ ବୁନ୍ବାର ଠାନୁ ପଲ୍ହା ରୁଇବାର ଠାନୁ ଧରିକିରି ଅମଳ କରିବା ପର୍ଯ୍ୟନ୍ତ ଯେତିକି କଷ୍ଟ କରସୁଁ, ଆଜ ସରକାର ଆମକୁ ଏନ୍ତା ପରିସ୍ଥିତିରେ ପକେଇ ଦେଇଛନ୍ତି, ଟୁକନ ବ୍ୟବସ୍ଥା ଠାନୁ ଆରମ୍ଭ କରିକିରି ଏ ଧାନ ପରଚେଜ କରିବା ଯାକ, ଯେ ଏ ମଣ୍ଡିରେ ଆମେ ରାତ ଦିନ ପଡ଼ିକିରି ରହିଛୁଁ, ନିଆଁ ଅତରା ଜାଲିକିରି ଇନେ ତାର ମାନେ ସେକି ହେଇକିରି ଧାନକେ ଆମର ଯୋଗିଛୁଁ। ସରୁନି ଚାଷୀର ଦୁଃଖ, କମୁନି ଦୁର୍ଦ୍ଦଶା। ଦିନରାତି ପରିଶ୍ରମ କରି ଅମଳ କରିଛି ସୁନାର ଫସଲ, ମାତ୍ର ମିଲର୍ସଙ୍କ ମନମାନି ଯୋଗୁଁ ହୋଇପାରୁନି ବିକ୍ରି। ଆଉ ଏବେ ଦିନରାତି ଉଜାଗର ରହି ଫସଲ ଜଗୁଛି ଚାଷୀ। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ରେଡ଼ାଖୋଲରୁ ରାଜାପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।